2026ରେ ଭାଙ୍ଗିବ ହୀରାକୁଦ ଜଳଭଣ୍ଡାର। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତଳ ମାଛ। ରହାମାଠାରେ ଏହି ମାଛଟି ଶାରଦା ମାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ। ଆଉ ଏହି ବିଶାଳ ମାଛ ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଆଉ ବନ୍ଧର କବାଟ। ଏକଥା କହୁଛି ମାଳିକା। ଅର୍ଥାତ୍ 2026ରେ ଆସୁଛି ଏକ ବଡ଼ ବିପଦ। ମାଳିକାର ଏହି ପଦକୁ ଦେଖନ୍ତୁ, କ'ଣ ଲେଖାଯାଇଛି। ଚିତଳ ମାଛ ସେତେବେଳେ ବାହାରି ନ ଯିବ, ଶରଦା ଦର୍ଶନ କରି ଗମନ କରିବ, ଛତିଆ ବଟରେ ଯାଇ ପ୍ରାଣ ହରାଇବ। ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେହି ମତ୍ସ୍ୟର ଅସ୍ଥି ହିଁ କବାଟ ହୋଇବ। ଯୁଗ ଯୁଗାନ୍ତକୁ କଥା ଘଟି ରହିଯିବ। ଭବିଷ୍ୟତ ପୁରାଣ ବା କଳିଯୁଗ ଶେଷ ମାଳିକାର ଏହି ଧାଡ଼ି ଗୁଡ଼ିକରେ ଲେଖାଯାଇଛି ଏଭଳି କିଛି କଥା। ଯଦି ଏହା କଥାକୁ ଆମେ ଥରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା ଯେ 2026 ମସିହାରେ ଏଭଳି ଏକ ଘଟଣା ଘଟିବାକୁ ଯାଉଛି। ଯଦି ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର କଥା ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା ଆଉ 10 ବର୍ଷ ଲାଗିଥିଲା ଏହାକୁ ତିଆରି କରିବାରେ। 1957 ମସିହାରେ ଏହି ବନ୍ଧର ନିର୍ମାଣ କାମ ବି ସରିଯାଇଥିଲା। ଯଦି ଦେଖିବା, ଏହି ବନ୍ଧଟି କ୍ରମେ କ୍ରମେ ପୁରୁଣା ହୋଇଆସୁଛି ଆଉ ଏହି ବନ୍ଧ ଉପରେ ଅନେକ ପ୍ରେସର ବି ପଡ଼ୁଛି। ଅନେକ ମତ ଦିଅନ୍ତି, ହୀରାକୁଦର ନଦୀ ଭଣ୍ଡାର ଏବେ ମାତ୍ରାରେ ଜଳ ଏହି ନଦୀବନ୍ଧ ଉପରେ ପ୍ରଭାବ ପକାଉଛି। ବନ୍ଦରର କିଛି ଅଂଶରେ ଫାଟ ବି ଦେଖାଗଲାଣି। ଏହି ବନ୍ଧକୁ ନେଇ ସମୟ ସମୟ ଗଣମାଧ୍ୟମରୁ କିଛି ଖବର ବି ଆସୁଛି। କିନ୍ତୁ ମାଳିକା ଯେଉଁ କଥା କହୁଛି, ତାହା ହୋସ୍ ଉଡ଼ାଇ ଦେବା ପରି। ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଭଗବାନ ଏବଂ ତାହା ସହିତ ଭବିଷ୍ୟତର ସବୁ କଳ୍ପନାକୁ ଏହି ପଦଗୁଡ଼ିକରେ ହିଁ ଗୋଟି ଗୋଟି କରି ଲେଖା ହୋଇଛି। ଏବଂ ଲେଖା ହୋଇଛି, ମହୋଦଧି ସେହି କାଳେ ମାଡ଼ି ନ ଆସିବ, ମହାପ୍ରଳୟ ବୋଲି ଜଗତ ଜାଣିବ। ନୀଳାଚଳ ବଚାବଟ କମିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ନଗରେ ନଗରେ ଖଣ୍ଡି ଯେ ଚାମୁଣ୍ଡା ଘେରିଯିବେ, ଘର କଳି ନାଶ ହେଲା ବୋଲି ଜାଣିବେ। ରାମ ନାମ ବୁଣୁଥିବ ହୃଦୟ ପଞ୍ଜର, ଶ୍ରୀ ଗୁରୁ ଧାଦାଇ କହଇ ଅଚ୍ୟୁତ ଅମର। ତେବେ ଏସବୁ ଲେଖାର ଉଦ୍ଦେଶ୍ୟ ଆଗକୁ ଆସୁଛି ମହାପ୍ରଳୟ ଆଉ ସମୁଦ୍ର ଗର୍ଭରୁ ଏତେ ବଡ଼ ବଡ଼ ତରଙ୍ଗମାନ ଉଠିବ, ଯେଉଁଥିରେ ସବୁ କିଛି ଶେଷ ହୋଇଯିବ। ମହାପ୍ରଳୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ। ତେବେ ବାଂଲାଦେଶରେ ଦେଖିବାକୁ ମିଳେ ଏହିସବୁ ଚିତଳ ମାଛ ଏବଂ ଯେଉଁ କଥା ଏହି ବହିରେ ବର୍ଣ୍ଣନା କରାଯାଇଛି। ଲେଖାଯାଇଛି ଯେ ଏକ ବିଶାଳକାୟ ଚିତଳ ମାଛ ସମୁଦ୍ର ଗର୍ଭରେ ରହିବ। ସମୁଦ୍ର ଗର୍ଭରୁ ଏଯାଏଁ କେହି ଭେଦ କରିନାହାନ୍ତି ଯେ କେଉଁଠାରେ ରହିବ ଏତେ ବଡ଼ ମାଛ ଆଉ କାହିଁକି ସେ ଏହି ସମୟକୁ ଆସିବ। ତେବେ ଏଥିରେ ଲେଖାଯାଇଛି, ଏହି ଚିତଳ ମାଛଟି ରାହାମାଥରେ ଶାରଦା ମାଙ୍କୁ ଦର୍ଶନ କରିବ ଆଉ ଛତିଆ ବଟରେ ଆସି ପ୍ରାଣ ହରାଇବ। ଆଉ ଏହି ମାଛଟି ମରିଯିବା ପରେ ଯେଉଁ ବନ୍ଧ ଭାଙ୍ଗିଯିବ, ଏହି ମାଛର ଅସ୍ଥିରେ ହୀରାକୁଦର ନୂତନ ବନ୍ଧର ନିର୍ମାଣ କାର୍ଯ୍ୟ କରାଯିବ। ହୀରାକୁଦ ଜଳଭଣ୍ଡାରଟି ସମ୍ପୂର୍ଣ୍ଣ ଭାବରେ ମାଟିରେ ତିଆରି। ଆଉ ଏହି ବନ୍ଧ ଭାଙ୍ଗିଯିବା ପରେ କ'ଣ ଏଭଳି କାରଣ ରହିବ, ଏହାକୁ ପୁଣି ତିଆରି କରାଯିବ ଆଉ ଏଥିରେ ବ୍ୟବହାର କରାଯିବ କି ଏହି ଚିତଳ ମାଛଟିକୁ? କାରଣ ଏହି ବହିରେ ଲେଖାଯାଇଛି କି ଏହି ଅସ୍ଥିରେ ଏହି ବନ୍ଧର ନୂଆ କବାଟ ତିଆରି କରାଯିବ। ତେବେ କ'ଣ ପୂର୍ବାନୁମାନ ତିଆରି କରାଯିବ ମାଛର ଅସ୍ଥିରେ ଏହି କବାଟ? ଏହା ହେଉଛି ଏକ ରହସ୍ୟମୟ ଏବଂ ଆଶ୍ଚର୍ଯ୍ୟର ପ୍ରଶ୍ନ। ଆଉ ଏହା ସହିତ ମଧ୍ୟ ଲେଖାଯାଇଛି ଯେ ଏହି ସଂହାର ଲୀଳା ବି ଏହି ମହାବିପଦ ଏତେ ଜଲ୍ଦି ଟଳିବ ନାହିଁ। ମହୋଦଧି ଅର୍ଥାତ୍ ସମୁଦ୍ର ମାଡ଼ି ଆସିବ। ଅନେକ ସମୁଦ୍ର ତଟବର୍ତ୍ତୀ ସହର ଜଳରାଶିରେ ମିଶିଯିବେ। ଆଉ ତାହା ସହିତ ଲେଖାଯାଇଛି, ନୀଳାଚଳରେ ବାଞ୍ଚାବଟ କମ୍ପି ଉଠିବ ଆଉ ଅମରାବତୀ ହେବ କଟକର ନୂଆ ନାଁ। ଗାଁ ଗାଁ ଆଉ ନଗର ନଗରୀରେ ଚଣ୍ଡୀ ଚାମୁଣ୍ଡା ମାତିବେ ଆଉ ସମସ୍ତେ ଘେରି ଘେରି ଯିବେ। ଘର କଳିବାଳ ଆଉ ସବୁ କିଛି ନାଶ ହେଇଯିବ ବୋଲି ଭକ୍ତମାନେ ଜାଣିପାରିବେ। ଏଥିରୁ ମୁକ୍ତିରୁ ଗୋଟିଏ ମାତ୍ର ଉପାୟ ପ୍ରଭୁ ରାମଙ୍କର ଜପ ହିଁ ହେବ ବୋଲି କୁହାଯାଇଛି ଭବିଷ୍ୟତ ପୁରାଣ ବା ମାଳିକାରେ। ତେବେ ଅଚ୍ୟୁତଙ୍କ ମାଳିକାରେ ଅନେକ କଥା ସତ୍ୟ ପ୍ରମାଣିତ ହୋଇଛି। ତେବେ ଏସବୁ କ'ଣ ସତ୍ୟ ପ୍ରମାଣିତ ହେବ? 2026ରେ ସମ୍ବଲପୁରର ହୀରାକୁଦ ବନ୍ଧ ଭାଙ୍ଗିଯିବ ଆଉ ସମୁଦ୍ର ବକ୍ଷରୁ ବାହାରି ଆସିବ ବିଶାଳକାୟ ଚିତଳ ମାଛ ଆଉ ଯାହା ଅସ୍ଥିରେ ପୁନଃନିର୍ମାଣ କରାଯିବ ହୀରାକୁଦ ବନ୍ଧକୁ।